ସାଙ୍ଗମାନେ ମୁଁ ଆଜି ଗୋଟେ ଭଲ ଜାଗାକୁ ଆସିଛି। ଆମର ଏଇଟା ହେଉଛି ଫୁଲନଖରା। ମାଉସୀ ଘରୁ ଆସିଥିଲି ମାଉସୀ ପୁଅକୁ ଛାଡ଼ିବାକୁ। ଆଉ ଏଠି ସୁଟିଂ ହେଇଥିଲା ସମଥିଙ୍ଗ ଫିଲ୍ମ, ତାପରେ ମାଟ୍ରିକ ଫିଲ୍ମ ବି ସୁଟିଂ ହେଇଥିଲା ଏଠି। ଦେଖନ୍ତୁ ଏ ଜାଗା, ଏଠି ମାଟ୍ରିକ ଫିଲ୍ମ କେଉଁ ସୁଟିଂଟା ହେଇଥିଲା ଆପଣ କହିପାରିବେ? ଦେଖନ୍ତୁ ଏଠି ସୁଟିଂ ହେଇଥିଲା ଆମର ମାଟ୍ରିକ ଫେଲ୍ରେ ଯେଉଁ ଅନୁଭବର ବାହାଘର ଲାଗିଥିଲା ଗୁଡୁ ସାଙ୍ଗରେ, ମୋଟା ଛୁଆ ତାଙ୍କର ଯେଉଁ କଥାବାର୍ତ୍ତାଟା, ସେ କଥାବାର୍ତ୍ତାଟା ଏଇଠି ଠିଆ ହେଇକି ହେଉଥିଲେ। ଆପଣମାନେ ଦେଖିବେ, ସେ ଭିୟୁଜଟା ଦେଖାଉଛି ଭଲ ବାଗିଆ। ଏଇଠି ଠିଆ ହେଇକିରି କଥାବାର୍ତ୍ତା ହେଉଥିଲେ। ଦେଖନ୍ତୁ କେଉଁ କଦଳୀ ଗଛ? କଦଳୀ ଗଛ କ'ଣଟା? ଏଇ କଣେ ଠିଆ ହେଇଥିଲେ? ଏଇ କଣେ ଠିଆ ହେଇଥିଲେ କଦଳୀ ଗଛଟା ଦେଖାଯାଉଛି ନା କ'ଣ, ନାଇଁ କି? ଦେଖନ୍ତୁ ଏଇଟା ଏଇଠି ଦେଖାଯାଉଛି। ଏଇ କଦଳୀ ଗଛ ତ? ଏଇ କଦଳୀ ଦେଖନ୍ତୁ। ତାପରେ ବାଳୁଙ୍ଗା ଟୋକା ସମଥିଙ୍ଗର ବାଳୁଙ୍ଗା ଟୋକା ଫିଲ୍ମ ସୁଟିଂ ହେଇଥିଲା। ଦେଖନ୍ତୁ ଏଇ ନଡ଼ିଆ ଗଛ, ଏଇପଟେ ଏଇଟା ବୋଧେ। ଦେଖନ୍ତୁ ଏବେ ତ ସବୁ ଘାସ ସବୁ ମାଡ଼ିଗଲାଣି। ଦେଖନ୍ତୁ ବର୍ଷା ଦିନ ଘାସ ମାଡ଼ି ଯାଇଛି। ଦେଖନ୍ତୁ ଏଇ ନଡ଼ିଆ ଗଛ ଦେଖନ୍ତୁ, ଏଇଠି ବାଳୁଙ୍ଗା ଗୋଷ୍ଠୀ ବନ୍ଧା ହେଇଥିଲେ। ଏଇ ନଡ଼ା ଏଇଟା ସଫାସୁଫି ହେଇଥିଲା, ପରିଷ୍କାର ଦେଖାଯାଉଥିଲା। ଏଇଠି ବନ୍ଧା ହେଇଥିଲା। ମାଛ ଖେଳୁଛନ୍ତି? ହଁ ମାଛ ତ ଖେଳୁଛନ୍ତି। ଏଇ ନଡ଼ିଆ ଗଛରେ ବନ୍ଧା ହେଇଥିଲେ। ଆମେ ଏବେ ଆସିଛୁ, ସୁଟିଂ ବି ଚାଲିଛି ଏଠି। ଅପରାଜିତା ସିରିଏଲ ଗୋଟେ ସୁଟିଂ ହେଉଛି। ଆମେ ଏଠି ଆସିଛୁ। ଦେଖନ୍ତୁ ଆଗକୁ ଦେଖନ୍ତୁ, ଦେଖିବେ ଏଇ ନଡ଼ିଆ ଗଛ ଏଇଠି ଦେଖନ୍ତୁ। ଏଇଠି ଲେମ୍ବୁବାରି, ଆମ୍ବ ତୋଟା। ଏଇଠି ବସିଥିଲେ ମାଟ୍ରିକ ଫେଲ୍ ଯେଉଁ ବାହାଘର ଗୁଡୁ ସାଙ୍ଗେ ଠିକ୍ ହେଉଥିଲା, ଏଇଠି ବସିଥିଲେ। ଠିକ୍ ଅଛି, ମୁଁ ଆଗକୁ ଦେଖୁଛି। ଆପଣ ସୁଟିଂରେ ଆସନ୍ତି? ଆମେ ମୋର ଖାଇବା ପିଇବା ଯାଇତ ତାକୁ ଟିକେ ରଖିଦେଉ ନା, ଟିକେ କଥା ଅଛି। ମୁଁ ଆଜି ଆସିଥିଲି ମାଉସୀ ଘରକୁ। ମାଉସୀ ମୋତେ ଆଣିଲା ବୁଲିବା ପାଇଁ ଏ ଜାଗା ସବୁ। ଏ ତ ବାଳୁଆଁ ଆମର ଗୋଷ୍ଠୀ ବନ୍ଧା ହେଇଥିଲେ ନଡ଼ିଆ ଗଛରେ ସମଥିଙ୍ଗର। ତାପରେ ଏଠି ମାଟ୍ରିକ ଫେଲ୍ର ଏଠି ତ କଥାବାର୍ତ୍ତା ହେଉଥିଲେ। ଏଠି ସବୁବେଳେ ସୁଟିଂ ହୁଏ ନା କ'ଣ? ଏଠି ଆମର ସିରିଏଲ୍ ଆର୍ଟିଷ୍ଟ କିଏ ସବୁ ଆସିଛନ୍ତି? ମାନେ ନୂଆ ଆର୍ଟିଷ୍ଟ କିଏ ଆସନ୍ତି? ମାନେ ପୁରୁଣା ଆର୍ଟିଷ୍ଟ ସବୁ ନୂଆ ଆର୍ଟିଷ୍ଟ? ନୂଆ କେହି ନାହାନ୍ତି ଆମ ସିରିଏଲ୍ରେ ଦେଖିଲା ଭଳିଆ? କିଏ କହିଲେ? ହିରୋଇନ୍ ଆସିଛି। ହିରୋଇନ୍ କିଏ? ମୋର ତ ନାଁଟା ମନେ ନାହିଁ। କେଉଁ ସିରିଏଲ୍ରେ ଅଛନ୍ତି? ଅପରାଜିତା ମେନ୍ ହିରୋଇନ୍। ଅପରାଜିତା ମେନ୍ ହିରୋଇନ୍, ତାଙ୍କ ନାଁ କ'ଣ? ମୋର ମନେ ନାହିଁ। ଅପରାଜିତାର ସିରିଏଲ୍ର ମେନ୍ ହିରୋଇନ୍। ସେଇଟା ଚାଲିଛି ଏବେ ସିରିଏଲ୍ ଟିଭିରେ? ନାଇଁ ରିଲିଜ୍ ହେଇନି। ରିଲିଜ୍ ହେଇନି? ରିଲିଜ୍ ହେବ କୁମାରପୂର୍ଣ୍ଣିମା ସୁଟିଂ ହେବ। ଆଉ ଏଇଠି ମାଉସୀ ପୁଅ ଠିଆ ହେଇଛି ତ, କ୍ୟାମେରାମ୍ୟାନ୍ ଭାଇ ଆମର ଏଇଠି ଅଛନ୍ତି। ଆଉ ସେପଟେ ତ ସୁଟିଂ ସବୁ ଚାଲିଛି। ମୁଁ ଆଗକୁ ଦେଖାଉଛି ଆପଣଙ୍କୁ। ସୁଟିଂ ଚାଲିଛି ସେପଟେ। ମାଟ୍ରିକ ଫେଲ୍ରେ ଯେଉଁ ଗୁଡୁ ସାଙ୍ଗରେ ବାହାର ଲାଗିଥିଲା, ସେ ଏଇଠି ବସି କଥା ହେଉଥିଲେ ଆମ୍ବ ତୋଟାରେ। ଏଇ ଆମ୍ବ ତୋଟାରେ ଏଇଠି ବସି କଥା ହେଉଥିଲେ। ବାହାଘର ଫାଇନାଲ୍ ହେଉଥିଲା ଏଇ ଜାଗାରେ। ଏଇ ଜାଗାରେ ବସିଥିଲେ। ସେଇ ଆମ୍ବ ତୋଟା ଏଇଠି ବସିଥିଲେ। ଏଠି ଏବେ ବି ସୁଟିଂ ଚାଲିଛି। ଅପରାଜିତା ସିରିଏଲ୍ର ସୁଟିଂ ଚାଲିଛି। ଏବେ ତାଙ୍କ ସବୁ ନୂଆ ଆର୍ଟିଷ୍ଟ ଆସିଛନ୍ତି। ନ୍ୟୁ ମେଗା ଅଡ଼ିସନ୍ ଏଟା ସବୁ ଚାଲିଛି। ଏଇଠି ବସିଥିଲେ। ଆଉ ମୋତେ ତ ସମଥିଙ୍ଗ ଫିଲ୍ମ ଏଇଠି ସୁଟିଂ ହେଇଥିଲା ଏଇ ଘରେ। ଦେଖନ୍ତୁ ମୁଁ ମାଉସୀ ପୁଅକୁ କହିବି, ସେ ଡିଟେଲ୍ସ କହିବ କେଉଁଠି କ'ଣ ହେଉଥିଲା ଟିକେ କହିବି। ଏଇ ଜାଗାରେ ସେ ଚଉରା ଆଗରେ ବର୍ଷା ଝୋଟି ପକାଉଥିଲା, ଯେଉଁ ଅନୁଭବ ଆସିଲା ହାତକୁ ଧରିଲା। ଏଇ ଚଉରା ଆଗରେ? ଏଇ ଚଉରା ଆଗରେ ଏଠି ଧାନ ବସା ହେଉଥିଲା। ଆଖିରେ ନିଆଁ ଝୁଲ ପଡ଼ିଗଲା। ଗାଈ ପାଇଁ ରୋଷେଇ ହେଉଥିଲା ଏଇ ଜାଗାରେ। ଇଏ ତ ଘର ଅଛି, ଆପଣମାନେ ଦେଖିବେ। ତାପରେ ଆଉ କ'ଣ ସବୁ ଅଛି? ଏପଟେ ବି ଏବେ ସିରିଏଲ୍ ଅପରାଜିତା ସୁଟିଂ ଚାଲିଛି। ଏଠି କ୍ୟାମେରା ଦେଖିବା। ଏବେ ବି ସିରିଏଲ୍ ସୁଟିଂ ଚାଲିଛି। ସବୁ ସରି ଚାଲିଛନ୍ତି, ସୁଟିଂ ଚାଲିବ ଏବେ। ଭାଇ ଏବେ ସୁଟିଂ ଆରମ୍ଭ ହେବ? ଭାଇ ସୁଟିଂ ଏବେ ଆରମ୍ଭ ହେବ? ଏବେ ସୁଟିଂ ଆରମ୍ଭ ହେଇଯିବ।
ସଜାସଜି ଚାଲିଲାଣି ସୁଟିଂ ପାଇଁ। ଆଉ ସମଥିଙ୍ଗ ଫିଲ୍ମଟା ଏଇଠି ସୁଟିଂ ହେଇଛି ଆପଣ ଜାଣିଥିବେ। ଏଇଠି ହେଇଛି ଏଇ ଘରେ ସମଥିଙ୍ଗ ଫିଲ୍ମ ସୁଟିଂ ହେଇଛି। ସେପଟେ ବାଳୁଙ୍ଗା ଗୋଷ୍ଠୀ ବନ୍ଧା ହେଇଥିଲା ଆପଣଙ୍କୁ ଦେଖେଇଲି। ସୁଟିଂ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଯିବା ଚାଲ ସର୍ଟ ଆଡ଼କୁ ଯିବା। ଶୁଟିଂ ଚାଲିଛି ଅପଲାଇଟ୍ ଆସିବ। ସିରିଏଲର ପୁରୁଣା ଆର୍ଟିଷ୍ଟ କେହି ନାହାନ୍ତି, ନହେଲେ ଫଟୋ ଉଠେଇଥାନ୍ତେ। ସବୁ ନୂଆ ଆର୍ଟିଷ୍ଟ କାମ କରୁଛନ୍ତି। ଏଠି ସୁଟିଂ ଚାଲିଛି। ବୁଲେଇ ଦେଖେଇଦେବା। ଦେଖନ୍ତୁ ଆପଣମାନେ ସୁଟିଂ ଏବେ ପ୍ରିପାରେସନ୍ ଚାଲିଛି। ସୁଟିଂ ଆରମ୍ଭ ହେଇଯିବ ଏବେ। ତାହେଲେ ଏପଟେ ଆଉ କେଉଁ ଜାଗା ଅଛି ସୁଟିଂ ପାଇଁ? ତଥାପି ଏଠି ଆମର କ'ଣ କହିଲୁ, ଏପଟେ ଆଉ କିଛି ସୁଟିଂ ହେଇନି। ଘର କେଉଁ ଘରଟା? ଦେଖା କରୁଥିଲା ବସ୍ତାକୁ ଏଇ ଘରଟା। ହଁ ହଁ ବାଗେନାଟା ନା ଏଇଠି ମତେ ବଢ଼ିଆ ଦଉଛି ସେ ସିନେରୀ ପୁରା। କେଉଁ ବାଗେନା ଏଇଟା? ଗାର୍ଡେନଟା ଠିକ୍ ଅଛି। ଆସ ହଁ ଆସ। ଘର ଦେଖନ୍ତୁ। ସେମିତିର ଅନୁଭବ ବର୍ଷା ପ୍ରିୟଦର୍ଶିନୀ ଏଇଠି ଦେଖା କରିଥିଲା। ଘର ପଛପଟେ ଘର ଦେଖନ୍ତୁ। ମୁଁ ଦେଖୁଛି ଘର ପଛପଟେ ଦେଖନ୍ତୁ। ଅନୁଭବ ଏଇ ଦୋଳିରେ ଝୁଲୁଥିଲା ସ୍କୁଲ ଡ୍ରେସ୍ ପିନ୍ଧିକିରି। ଦୋଳି ଫୋଳି ସବୁ ଘାସ ସବୁ ମାଡ଼ିଗଲାଣି। ଦେଖନ୍ତୁ ଏଇଠି ଦୋଳି ଲାଗିଥିଲା, ଏଇଠି ଝୁଲୁଥିଲା ଅନୁଭବ ସ୍କୁଲ ଡ୍ରେସ୍ ପିନ୍ଧିକିରି। ଆପଣମାନେ ଦେଖିବେ, ଫିଲ୍ମ ଦେଖିଲେ ଜାଣିପାରିବେ। ଏଇଠି ଝୁଲୁଥିଲା ଏଇ ଜାଗାରେ। ତାପରେ ଆଉ ଏପଟେ କ'ଣ ହେଲା? କେଉଁ ଘରେ ଝୁଲୁଥିଲା? ଆପଣ ଏଇଠି ରୁହନ୍ତୁ। ନୂଆ ଡୋର ଲାଗିବ ଏଠି। ଏଠି ଅନୁଭବ ବର୍ଷାର ସମଥିଙ୍ଗ ଫିଲ୍ମ ଫିଲ୍ମରେ ଏଠି ଦୋଳି ଖେଳୁଥିଲେ। ଏ ତ ସବୁ ବର୍ଷା ଦିନେ ସବୁ ମାଡ଼ି ଯାଇଛି। ଘାସ ଫାସ ସଫାସୁଫି ହେଇନି। ଏସବୁ ସଫାସୁଫି ହବ ଭାଇ ନା କ'ଣ? ଏବେ ସଫାସୁଫି ସବୁ ହବ। ଉଆ ଗଛ ବି ଗୋଟେ ଅଛି, ବଡ଼ ଉଆ ଗଛ ବି ଏଠି ଅଛି। ସୁଟିଂ ପାଇଁ ସବୁ। ଆଉ ଏପଟେ ଆଉ ସୁଟିଂ ହେଇନି? ଆଗରେ କ'ଣ ହେଇଥିଲା? ଏପଟେ ଆଉ ନାହିଁ, ଏଠି ଆଉ କୋଉଠି ହେଇନି? ବଟବସି ଆମକୁ ମୁଗା ମାଖା ବଖା କହିବା ସୁଟିଂ ଚାଲିଛି। ଏମିତି ସ୍ୱୟଂ କରିବା ଦରକାର ନାହିଁ ସନ୍ତୋଷ ପୁରୋହିତ। ତମେ ମାନେ ମତେ ଅସମ୍ମାନ କରିଛ, ଏହାର ପରିଣାମ ତମେ ମାନେ ନିଶ୍ଚୟ ଭୋଗ କରିବ। କ'ଣ ହେଇଥିଲା ସେଠି? ସେ ଯେଉଁ ଅନୁଭବର ସେଠି କ'ଣଟା ସୁଟିଂ ହେଇଥିଲା? ନିର୍ବନ୍ଧ ହବା ପାଇଁ ଯେଉଁ ଅନୁଭବ ଯେ ମୁଣ୍ଡିଆ ମାରୁଥିଲା, ତମେ ତ ସେଇଟା ମୁଁ ବି ହଁ। ଅନୁଭବ ଯେ ମୁଣ୍ଡିଆ ମାରୁଥିଲା, ତମେ ବି ସେଇଟା ମୁଁ ବି ସେଇଟା। ସେଠି ଯେଉଁ ବର୍ଷା ଦୌଡ଼ିକି ଯାଇ କହିଲା
ଇଏ ହେଇଛି ନିର୍ବନ୍ଧ ପାଇଁ ବାପା ରାଜି ହେଇଯାଇଛନ୍ତି ପାଠ ସାଙ୍ଗରେ କିନ୍ତୁ ନିର୍ବନ୍ଧ ହବ ଅନୁଭବ ଭାବିଲା ତା ସାଙ୍ଗରେ ବୋଲି ସେ ବଟ ବସେଇ ମନ୍ଦିର ଆପଣମାନଙ୍କୁ ଦେଖାଯିବ। କେଉଁ ଜାଗାରେ ସେଇଟା? ଏଇ ବଟ ଏଣ୍ଡ ଠିକ୍ ବଟ ବସେଇ ଆଗରେ ରହିଛନ୍ତି ବାହୁଡ଼ା ବସେଇ ଶ୍ରୀରାମ ମନ୍ଦିର ଏଇ ଆଗରେ ମନ୍ଦିର ଶ୍ରୀରାମ ମନ୍ଦିର। ଅନୁଭବ ସେଇଠି କୁହନ୍ତି କ'ଣ ତମେ ବି କ'ଣ ଶ୍ରୀରାମ ମୁଁ ବି ଶ୍ରୀରାମ ନା କ'ଣ? ଆଜ୍ଞା। ହଁ ଠିକ୍ ଅଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଆସିବାକୁ ଆଉ ଇଏ ଭାଇନା ସବୁ ଏଠି ବୁଝାବୁଝି କରନ୍ତି ଭଲ ମନ୍ଦ କରନ୍ତି କ୍ଷେତ୍ରରେ ଲାଗିଛନ୍ତି କ୍ଷେତ୍ରରେ ତ ଅଛନ୍ତି ଏଇଟା ସେଠି ଆମେ ଆସିଲୁ ସମତି ଅନୁଭବ ଶୁଣିଥିବୁ ଦେଖାଉଛି ଯାଇଛି ମାନେ ଦେଖନ୍ତୁ ସମତି ସେଠି କହୁନୁ ତୁ କହ ଦେଖନ୍ତୁ ଆପଣ ଏଇ ଜାଗାକୁ ଏଇ ଜାଗାରେ ବର୍ଷା ଆସିଥିଲା ଦୌଡ଼ିକି ସେ ବାଟଟା ତ ଆପଣମାନଙ୍କୁ ଦେଖାଇ ପାରିଲୁନି। ଏଇ ମନ୍ଦିର ଦେଖନ୍ତୁ ରାମ ବସିଛନ୍ତି ଜଗନ୍ନାଥ ବି ବସିଛନ୍ତି ରାମ ଜଗନ୍ନାଥ ବସିଛନ୍ତି ବର୍ଷା ଆସିଲା ଯେଉଁ କହିଲା ନିର୍ବନ୍ଧ ପାଇଁ ଏଇ ଜାଗା ଏଇ ସେ ମନ୍ଦିର ବଟ ବସେଇ ପ୍ରଭୁ ଇଏ ମୁଣ୍ଡିଆଟା ପ୍ରଭୁ ବଟ ବସେଇ ଦେଖନ୍ତୁ ଏ ଦେଖନ୍ତୁ ଏ ରାଧାକୃଷ୍ଣ ଏ ସାହାଡ଼ା ଗଛ ବି ଅଛି ଇଏ କଦମ ଗଛ ବି ଅଛି ଦେଖନ୍ତୁ ଏଇ କୃଷ୍ଣ ଏଠି ବସିଛନ୍ତି ଇଏ ରାଧାକୃଷ୍ଣ ଏ ଗଛ ଦେଖନ୍ତୁ ଦେଖିଲେ ଆପଣ ଫିଲ୍ମ ମାରିକି ଦେଖିଲେ ଜାଣିପାରିବେ ଏ ଗଛ ହରିକା ସବୁ ଦେଖନ୍ତୁ ଏ ସ୍ପଟ୍ ଦେଖନ୍ତୁ।